ପଢ଼ିବି ଆପଣ ମାନେ ମୋର ସେଟାକୁ ଅଧରେ ଦୂର ହେବେ ହେଲା। ମୁଁ ଆଜି ଏହି ପବିତ୍ର ବିକଶିତ ଭାରତ ସଂକଳ୍ପ ଯାତ୍ରା ଉତ୍ସବ ଅବସରରେ ଶପଥ ନେଇଅଛି ଭାରତକୁ 2047 ମସିହା ସୁଦ୍ଧା ଆତ୍ମନିର୍ଭର ବିକଶିତ ରାଷ୍ଟ୍ର ଭାବରେ ପଢ଼ିବାର ସ୍ୱପ୍ନକୁ ସାକାର କରିବି। ଦାସତ୍ୱର ମାନସିକତାକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବି। ଦେଶର ଗୌରବମୟ ଇତିହାସକୁ ନେଇ ଗର୍ବ କରିବି। ଭାରତ ଏକତାକୁ ସୁଦୃଢ କରିବି ଏବଂ ଦେଶକୁ ସୁରକ୍ଷା ଦେଉଥିବା ସୈନିକ ମାନଙ୍କୁ ସମ୍ମାନ କରିବି। ଦେଶର ନାଗରିକ ହିସାବରେ ନିଜର କର୍ତ୍ତବ୍ୟ କରିବି। ଧନ୍ୟବାଦ ସମସ୍ତଙ୍କୁ।